ଖମାର କଲେଜରେ ରକ୍ତଦାନ ଶିବିର ଅନୁଷ୍ଠିତ। ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଖମାର ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟରେ ଆଜି ଜାତୀୟ ସେବା ଯୋଜନାର ପ୍ରତିଷ୍ଠା ଦିବସ ଅବସରରେ ସମ୍ବାଦ ଆମ ଓଡ଼ିଶା ଓ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ବର୍ଷା ହେବା ସତ୍ତ୍ୱେ ମଧ୍ୟ ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟର ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଏବଂ ଖମାର ଅଞ୍ଚଳର ବହୁ ଜନସାଧାରଣମାନେ ଆସି ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାର ବିଭାଗର ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଆସି ସହଯୋଗ କରିଥିଲେ। ମୋଟ 57 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନୁଜ କୁମାର ଭୁକ୍ତା, ଇତିହାସ ବିଭାଗର ମୁଖ୍ୟ ଅଧ୍ୟାପକ ଅଶୋକ କୁମାର ସାମଲ, ସମ୍ବାଦ ଖବର କାଗଜର ବରିଷ୍ଠ ସାମ୍ବାଦିକ ଭୀଷ୍ମ ଗଡ଼ନାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ସମସ୍ତ ଦାୟିତ୍ୱ ତୁଲାଇଥିଲେ। ଜାତୀୟ ସେବା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରିୟାଂଶୁ ସାହୁ, ରୁଦ୍ରନାରାୟଣ ମାଝୀ, ବାପି ସାହୁ, ସଂଗ୍ରାମ ସାହୁ, ଅଜିତ ନାୟକ, ଗାୟତ୍ରୀ ସାହୁ, ସାଗରିକା ପ୍ରଧାନ, ଅନୁସୟା ସାହୁ, ସରସ୍ୱତୀ ସାହୁ, ଲକ୍ଷ୍ମୀପ୍ରିୟା ବିଶି, ରାନୀ ସାହୁ ଏବଂ ଅନ୍ୟ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସାହାଯ୍ୟ ସହଯୋଗ ଓ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏ ସମ୍ବାଦ ମହାବିଦ୍ୟାଳୟ, ଯେଉଁ ଗୋପବନ୍ଧୁ ମହାବିଦ୍ୟାଳୟରେ ଯେଉଁ ଶିବିର ହେଇଥିଲା, ଏଟା କେତେ ୟୁନିଟ୍ ସଂଗ୍ରହ ହେଇଛି? ମୁଁ ଅଶୋକ କୁମାର ସାମଲ, ଅଧ୍ୟାପକ ଇତିହାସ ବିଭାଗ ତଥା ପ୍ରୋଗ୍ରାମ ଅଫିସର ଏନ୍ଏସ୍ଏସ୍। ଆଜି ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟ ଯେହେତୁ ଆଜି ଜାତୀୟ ସେବା ଯୋଜନାର ପ୍ରତିଷ୍ଠା ଦିବସ, ସେ ଉପଲକ୍ଷେ ଖମାର କଲେଜ ଆଜି ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରିଛି ଏବଂ ସମସ୍ତ ଭଲେଣ୍ଟିୟର୍ସ ଅଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଆମର 50 ୟୁନିଟ୍ ପ୍ଲସ୍ କଲେକ୍ସନ୍ ହେଲାଣି। ଆମେ ଆଶା ରଖିଛୁ 100 ୟୁନିଟ୍ ପ୍ଲସ୍ ଆମର ହେବ। ଯେହେତୁ ବର୍ଷା ଟିକେ ବାଧକ ସାଜିଛି, ତଥାପି ଆମେ ଆଶା ରଖିଛୁ ଏକ ଶତକ ଉପରକୁ ନିହାତି ଭାବରେ ରକ୍ତ ସଂଗୃହୀତ ହେବ। ଅନୁଗୁଳରୁ ରାଖେଲ କୁମାର ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।